ରାସ୍ତାରେ ଜାରି ରହିଛି ଶିକ୍ଷକ ଆନ୍ଦୋଳନ। ତୃତୀୟ ଦିନରେ ପହଞ୍ଚିଛି ଶିକ୍ଷକ ଆନ୍ଦୋଳନ। ଆଜି ଶେଷ ଦିନରେ ମହାସମାବେଶ କରିବ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ। ବର୍ଷାରେ ଭିଜି ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତିନି ଦିନରେ ରାଜ୍ୟ ସରକାର ଆଲୋଚନାକୁ ଡାକି ନାହାନ୍ତି। ଆଜି ଆଲୋଚନା କରି ଦାବି ପୂରଣ କରନ୍ତୁ, ନଚେତ ଆନ୍ଦୋଳନ ଆଗକୁ ଜାରି ରହିବ ବୋଲି ସଂଘ କହିଛି। ଗତ ତିନି ଦିନ ହେବ ରାଜ ରାସ୍ତାରେ ଗୁରୁ, ତେବେ ଦୁଇ ଦିନ ହେବ ବର୍ଷାକୁ ଖାତିର ନ କରି ନିଜର ଦାବି ପୂରଣ ପାଇଁ ଅପେକ୍ଷା କରି ରହିଛନ୍ତି। ହେଲେ ସରକାର ପାଖରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଲୋଚନାକୁ ଡକରା ହୋଇନାହିଁ। ଆଜି ମଧ୍ୟ ବର୍ଷାକୁ ଖାତିର ନ କରି ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଆସି ଆନ୍ଦୋଳନ କରିବାକୁ ସଜବାଜ ହୋଇଗଲେଣି। ହେଲେ ଆଜି ଅପେକ୍ଷା କରିଛନ୍ତି ସରକାରଙ୍କ ଡାକରାକୁ। ବିଭାଗ ତରଫରୁ ଡାକରା ଆସିଲେ ଆଲୋଚନା କରିବେ। ଆଜି ସେମାନଙ୍କର ତୃତୀୟ ଦିନ ବା ଶେଷ ଦିନ, କ'ଣ ଏହି ଆନ୍ଦୋଳନ ଏଇଠି ସ୍ଥଗିତ ରହିବ? ନିଜର ପ୍ରତିଶ୍ରତି ନେଇଯିବେ ନା ସରକାର କ'ଣ ତାଙ୍କୁ ପ୍ରତିଶ୍ରତି ଦେଉଛନ୍ତି ସେ ନେଇ ମଧ୍ୟ ଆମେ ବିଶେଷ ଆଲୋଚନା କରିବା। ଯେ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କ'ଣ ତାଙ୍କୁ କୁହାଗଲାଣି, ଡାକରା ଆସିଲାଣି କି ନାହିଁ? ଦେଖନ୍ତୁ, ଆଜି ତୃତୀୟ ଦିବସରେ ଆମର ଏଇ ସମାବେଶ ଏବଂ ଆଜି ମଧ୍ୟ ଏକ ମହାସମାବେଶ ଡକାଯାଇଛି। ଆଜି ପ୍ରାୟ 20,000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଆସି ସଭାରେ ଯୋଗ ଦେବେ ଏବଂ ଏଇଟା ସରକାର ହୃଦୟଙ୍ଗମ କରିବା କଥା। ଆଜି ସାରା ରାଜ୍ୟରୁ ଆସି ଶିକ୍ଷକମାନେ ବସିଛନ୍ତି, କାହିଁକି ବସିଛନ୍ତି? ସେମାନେ ତାଙ୍କର ବିନା ଦରମାରେ ବିନା ରିଟାୟାରମେଣ୍ଟ ବେନିଫିଟ୍ରେ ସେମାନେ ରିଟାୟାର୍ଡ କରୁଛନ୍ତି। ପ୍ରତି ମାସର 30 ତାରିଖରେ ହଜାର ହଜାର ଶିକ୍ଷକ ଅବସର ନେଉଛନ୍ତି, ଖାଲି ହସ୍ତରେ ଘରକୁ ଯାଉଛନ୍ତି। ଆଗାମୀ ଦିନରେ ଆମେ ଗାଁ ଗହଳିକି ଯିବୁ, ଆହୁରି ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ଆଗକୁ ଇଲେକ୍ସନରେ ତାର ସାଧାରଣ ନିର୍ବାଚନ ଆସୁଛି, ସେଠି ଆମେ ତାର ଜବାବ ଦେବୁ। ସାର୍, ଆଗକୁ ତ ଆପଣମାନେ ଅନେକ ଯୋଜନା କରିଛନ୍ତି, କିନ୍ତୁ ଏଇ ତିନି ଦିନ ଭିତରେ ସରକାର ଆପଣଙ୍କୁ ଡାକିଲେଣି ନା ନାହିଁ, କୌଣସି ପ୍ରକାର ଆଲୋଚନା କଲେଣି ନାହିଁ ଗଣଶିକ୍ଷା ବିଭାଗ ପକ୍ଷରୁ? ଆମେ ଯଦି କହିବା, କାରଣ ସ୍କୁଲରେ ବର୍ତ୍ତମାନ ପିଲା ହଇରାଣ ହେଉଛନ୍ତି, ଯଦିଓ କିଛି ହାତ ଗଣତି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଗଣଶିକ୍ଷା ବିଭାଗ ଏହାକୁ ନେଇ କାହିଁକି ନିରବ? ପ୍ରଥମେ ଆମେ ପିଲାମାନଙ୍କୁ, ଯୋଉ ପିଲାମାନଙ୍କ ପାଇଁ ଉତ୍ତରଦାୟିତ୍ୱ ନେଇକରି ଆମେ ଓଡ଼ିଶାର 3,500 ବିଦ୍ୟାଳୟରେ କାମ କରୁଛୁ, ସେହି ପିଲାମାନଙ୍କ ମୁହଁକୁ ଚାହିଁକିରି ଆଜିକି 30-35 ବର୍ଷ ଧରିକିରି ଆମେ ଆମର ସମସ୍ତ ପେଟର ଯନ୍ତ୍ରଣା, ଜୀବନର ସମସ୍ତ ଯନ୍ତ୍ରଣା, ପାରିବାରିକ ଯନ୍ତ୍ରଣାକୁ ଭୁଲିକିରି ସେହି ପିଲାମାନଙ୍କୁ ପାଠ ପଢ଼ାଉଛୁ, ବାରମ୍ବାର ସରକାରଙ୍କ ପାଖରେ ଦାବି କରୁଛୁ ଏବଂ ସରକାର ଆମକୁ ଦାବିରେ ଅଣଦେଖା କରୁଛନ୍ତି, ଯାହାଫଳରେ କି ସେଇ ଯୋଉ ପିଲାମାନଙ୍କୁ ଛାଡ଼ିକି ଆସୁଛନ୍ତି ଯୋଉଟା କହୁଛନ୍ତି ସେଟା ସତ କଥା। ନାଇଁ, ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ 3 ଦିନ ହେଲାଣି, ଆଜି 3 ଦିନର ପ୍ରଥମ ପର୍ଯ୍ୟାୟ, ଆଜି ଆମେ ମହାସମାବେଶ କରିବାକୁ ଡାକିଛୁ, ଏପର୍ଯ୍ୟନ୍ତ ସରକାର ଯୋଗାଯୋଗ କରୁନାହାନ୍ତି। ଏଇ ଟିକେକ ପୂର୍ବରୁ ସରକାରଙ୍କର ଆମକୁ ଇଣ୍ଟେଲିଜେନ୍ସ ବାଲା ଆସି ପଚାରୁଥିଲେ ଯେ ଆପଣ ଆଲୋଚନା କରିବାକୁ ଚାହୁଁଛନ୍ତି କି? ଆଲୋଚନା କରିବାକୁ ଚାହୁଁନୁ କେମିତି? ଆମେ ତ ଚାହୁଁଛୁ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ। ବାରମ୍ବାର ସରକାର ଖବର ଦେଉଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଡକରା ହୋଇନି। ଆମେ ସାଧାରଣ ସମ୍ପାଦକ ସହିତ କଥା ହେବା। ଆଜି ହେଉଛି ଆପଣଙ୍କର ତୃତୀୟ ଦିନ, ଯୋଉ ତୃତୀୟ ଦିନର ତିନି ଦିନ ଧରି ଆପଣ ଏଠି ଅହରାତ୍ର ଧାରଣା କରିବେ ବୋଲି କହିଥିଲେ, କାଳେ ସରକାର ଆପଣ ତାଙ୍କୁ ବୁଝିପାରିବେ ଆପଣମାନଙ୍କୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଡାକିଲେ ନାହିଁ, ଆଗକୁ ଆପଣମାନେ କ'ଣ ଚିନ୍ତା କରୁଛନ୍ତି କରିବେ? ଆମେ ତ ନିଶ୍ଚିତ, ଆଜି ହେଉଛି ତୃତୀୟ ଦିବସ, ଏହି ଅହରାତ୍ର ଧାରଣାର ତୃତୀୟ ଦିବସରେ ବିଶାଳ ସମାବେଶ କରାଯାଇଛି। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଏ ଯେଉଁ ତିନି ଦିନ ଅହରାତ୍ର ଧାରଣା କାର୍ଯ୍ୟକ୍ରମ, ଏ ଧାରଣା କାର୍ଯ୍ୟକ୍ରମକୁ ଶିକ୍ଷକମାନେ ତାଙ୍କର ମାନସିକ ପ୍ରସ୍ତୁତି ନେଇକି ଆସିଛନ୍ତି, ଏ ଜାଗା ଛାଡ଼ିବେ ନାହିଁ। ଯଦି ସରକାର ଆଲୋଚନାର ପରିସର ସୃଷ୍ଟି ନ କରନ୍ତି, ଆଲୋଚନା ନ ଡାକନ୍ତି, ତାହେଲେ ଏ ଆନ୍ଦୋଳନ ଜାଗା ଶିକ୍ଷକମାନେ ଛାଡ଼ିବେ ନାହିଁ। ଏ ନିଷ୍ପତ୍ତି ନେଇକି ଆସିଛନ୍ତି ଏବଂ ଘରଦ୍ୱାର ଭୁଲି ଯାଇଛନ୍ତି, ବର୍ଷାକୁ ଖାତିର କରିନାହାନ୍ତି। ଏ ବର୍ଷାର ବର୍ଷା ଭିଜିବା ସତ୍ତ୍ୱେ ଏମାନେ ଏଇଠାରେ ବସି ରହିବେ, ଏ ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ହେଉଛି ତାର ତୃତୀୟ ଦିବସ। ଏ ତୃତୀୟ ଦିବସରେ ବିଶାଳ ସମାବେଶ ଆଜି ଏଠି ଅନୁଷ୍ଠିତ ହେବ। ତୃତୀୟ ଦିନରେ ବିଶାଳ ସମାବେଶ କରିବା ପାଇଁ ଯେହେତୁ ଚିନ୍ତା କରିଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଡାକି ନାହାନ୍ତି ସେପର୍ଯ୍ୟନ୍ତ ସେମାନେ ଧାରଣାରୁ ଓହରିବେ ନାହିଁ ବୋଲି କହିଛନ୍ତି। ମ୍ୟାଡାମ୍, ଆପଣଙ୍କୁ ପଚାରିବି, ଜଣେ ଶିକ୍ଷୟିତ୍ରୀ ହିସାବରେ ଆପଣ ପାଠ ପଢ଼ାନ୍ତି, କିନ୍ତୁ ଏଇ ଗୋଟେ ଜଣେ ମହିଳା ହିସାବରେ ଏଇ ରାଜରାସ୍ତାରେ ଆସି ତିନି ଦିନ ଧରି ପଡ଼ି ରହିବା କେତେ କଷ୍ଟକର, ତାର ଭିତରେ ଏଇ ଯୋଉ ତୁହାକୁ ତୁହା ବର୍ଷା। ଆଜ୍ଞା, ଆମେ ତ ଏତେ ଶିକ୍ଷକ ତିନି ଦିନ ଧରି ଏଇ ରାଜରାସ୍ତାରେ ପଡ଼ି ରହିଛୁ, ବର୍ଷାରେ ତିନ୍ତୁଛୁ, ସରକାର କ'ଣ ଦେଖିପାରୁନାହାନ୍ତି? କର୍ଣ୍ଣପାତ ବି କରୁନାହାନ୍ତି। ଏଇ ସରକାରଙ୍କୁ ଶିକ୍ଷକ ସମାଜ ହିଁ ଗଠନ କରିଛନ୍ତି, ଏଇଟା ସରକାର କ'ଣ ଜାଣିପାରୁନାହାନ୍ତି? ଯେଉଁ ଶିକ୍ଷକମାନେ ଆମେ ଘରଦ୍ୱାର ଛାଡ଼ି ଏବଂ ସ୍କୁଲରେ ଆମର ଶିକ୍ଷାବୃତ୍ତି ଛାଡ଼ି ଏଠି ପଡ଼ି ରହିଛୁ, ସରକାର ଏଠୁ ଟିକେ ବିଚାର କରିବା କଥା, ଟିକେ କର୍ଣ୍ଣପାତ କରିବା କଥା, କ'ଣ ପାଇଁ ପଡ଼ି ରହିଛନ୍ତି? ଆମେ ଆମର ଦାବି, ନ୍ୟାର୍ଯ୍ୟ ଦାବି, ଯେଉଁଟାକି ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍, ସେଇଥିପାଇଁ ଆମେ ପଡ଼ି ରହିଛୁ। ସରକାର ମାନି ନିଅନ୍ତୁ, ଆମକୁ ଦେବେ, ଆମେ ଯେମିତି ରାଜରାସ୍ତାରେ ଆମକୁ ନ ରଖନ୍ତୁ, ସରକାର ଟିକେ କର୍ଣ୍ଣପାତ କରନ୍ତୁ, ନହେଲେ ଏଇ ଆନ୍ଦୋଳନକୁ ଆମେ ଆଗାମୀ ଦିନ ପାଇଁ ଏମିତି ସ୍ଥଗିତ କରିକି ସ୍ଥଗିତ କରିବୁନି, ଏମିତି ଆମେ ରଖିଥିବୁ, ଚାଲୁ ରଖିଥିବୁ। ମ୍ୟାଡାମ୍, କ'ଣ କହିବେ, ମାନେ କେତେ କଷ୍ଟଦାୟକ, କାରଣ ଏଇ ବର୍ଷା ପ୍ରଥମ ଦିନରେ ଯୋଉ ପ୍ରକାର ଅଣାୟତ ଗୁଳୁଗୁଳି ଥିଲା, ଆଜି ଦୁଇ ଦିନ ହବ ବର୍ଷା ହଉଛି, ଆପଣମାନେ ଆଶା ଗୋଟେ ଆଶା ବାନ୍ଧି ଆସିଥିଲେ ଯେ ରାଜ୍ୟ ସରକାର ଶୁଣିବେ, କିନ୍ତୁ ତିନି ଦିନ ହେଲା ଶୁଣିଲେନି, ଆଗକୁ ଶୁଣିବେ ବୋଲି ଆଶା ରଖୁଛନ୍ତି?
ଆଜ୍ଞା, ନିଶ୍ଚିତ ରୂପେ ଆମେ ଆଶା ରଖୁଛୁ ସେମାନେ ଆମର ଦାବି ଶୁଣିବେ। ଆମର ପିଲା ଛୁଆଙ୍କୁ ଆମେ ଖରା ବର୍ଷା ଶୀତରେ ଖାତିର ନ କରି ପିଲାର ପକେଇ ରଖି ଆମେ ଆଜି ଏଇ ରାଜରାସ୍ତାକୁ ଓହ୍ଲାଇ ଆସିଛୁ ଆମର ଦାବି ପୂରଣ ପାଇଁ। ଶିକ୍ଷକ ମାନେ ମଧ୍ୟ ନିଜ ଜିଦରେ ଅଟଳ ରହିଛନ୍ତି ଯେପର୍ଯ୍ୟନ୍ତ ସରକାର ତାଙ୍କୁ ଡାକି ଆଲୋଚନା ନ କରିଛନ୍ତି ଏବଂ ଦାବି ପୂରଣ ନେଇ କୌଣସି ପ୍ରକାର ପ୍ରତିଶ୍ରୁତି ମିଳିନି ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।